ସାତ ଦିନ ପରେ ଆଜି ସ୍ୱାଭାବିକ ହେବ ଗୃହ କାର୍ଯ୍ୟ। ଆଜି ସ୍କୁଲ ଓ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ରହିଛି। ପ୍ରଶ୍ନକାଳରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ହସ୍ତତନ୍ତ, ବୟନଶିଳ୍ପ ଓ ସରକାରୀ ଉଦ୍ୟୋଗ ଭଳି ବିଭାଗ ରହିଛି। କଂଗ୍ରେସ ପକ୍ଷରୁ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଗତକାଲି ଅପରାହ୍ନ ଅଧିବେଶନରେ ସର୍ବଦଳୀୟ ବୈଠକ ବସିଥିଲା। ଏହା ପରଠାରୁ ସୁରୁଖୁରୁରେ ଚାଲିଥିଲା ଗୃହ କାର୍ଯ୍ୟ। ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ିଯାଇଛନ୍ତି। ଦିବ୍ୟ, ଯଦି କହିବା ଯେ ଆଜି ସାତ ଦିନ ପରେ ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ, ଯାହା ସୂଚନା ଆସୁଛି, ତେବେ ଆଜି ଗୃହରେ କେଉଁ କେଉଁ ପ୍ରସଙ୍ଗରେ ସବୁ ଆଲୋଚନା ହେବ? ଦେଖନ୍ତୁ ନିବେଦିତା, ମୁଁ ଆପଣଙ୍କୁ ପ୍ରଥମେ ସୂଚାଇ ଦେବାକୁ ଚାହୁଁଛି, ଛଅ ଦିନ ପରେ ଗତକାଲି ବିଧାନସଭାର ପ୍ରଶ୍ନକାଳ ବେଶ ସ୍ୱାଭାବିକ ହୋଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳ ଆରମ୍ଭରେ ବାଚସ୍ପତିଙ୍କ ପୂର୍ବ ନିର୍ଦ୍ଦେଶ କ୍ରମେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କ୍ରୟ ସମ୍ପର୍କରେ ସରକାର ଆଭିମୁଖ୍ୟ ବିଷୟରେ ଗୃହରେ ବିବୃତ୍ତି ରଖିଥିଲେ, ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କ ଯେଉଁ ବିବୃତ୍ତି ଉପରେ ଅସନ୍ତୋଷ ପ୍ରକାଶ କରି ବିଜେପି କକ୍ଷତ୍ୟାଗ କରିଥିଲା, ଏବଂ ତା ପରବର୍ତ୍ତୀ ସମୟରେ ଗୃହରେ ଗୋଟିଏ ପ୍ରକାର ଅଚଳାବସ୍ଥା ଜାରି ରହିଥିଲା। ଅପରାହ୍ନ ଅଧିବେଶନରେ ଯେତେବେଳେ ଚାରିଟା ସମୟରେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ସେହି ସମୟରେ ପୁଣି ଥରେ ଅଚଳାବସ୍ଥା ଲାଗି ରହିଥିଲା, ଯେଉଁଥିପାଇଁ ବାଚସ୍ପତି ଦୁଇଥର ସବୁବେଳେ ବୈଠକ ଡକାଇଥିଲେ। ସବୁବେଳେ ବୈଠକ ଡକାଇବା ପରେ ଗୃହ କାର୍ଯ୍ୟ ପୁଣି ସ୍ୱାଭାବିକ ହୋଇଥିଲା। ସେହି ସମୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ଅବକାରୀ ବିଭାଗର ଖର୍ଚ୍ଚ ଦେବା ଆଲୋଚନା ହୋଇଥିଲା। ତ ସେ ଦୃଷ୍ଟିକୋଣରୁ ସପ୍ତମ ଦିନ ଯେତେବେଳେ ଅପରାହ୍ନ ଅଧିବେଶନ ସୁରୁଖୁରୁରେ ଯାଇଛି, ଆଜି ଆଶା କରାହେଉଛି ଯେ ସାତ ଦିନ ପରେ ଆଜି ଅଷ୍ଟମ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ। ଯେହେତୁ ବିରୋଧୀ କୌଣସି ପ୍ରସଙ୍ଗକୁ ନେଇ ଗୃହର ମଧ୍ୟଭାଗ ଆସିବାର ସେଭଳି ସମ୍ଭାବନା ନାହିଁ, ଏବଂ ଶାସକ ଦଳ ମଧ୍ୟ ତୟାର ଅଛି ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଆଜି ଆଶା କରାହେଉଛି, ଆପଣ ଦେଖିବେ ଯଦି ସ୍ୱାଭାବିକ ରହିଲା ଗୃହ କାର୍ଯ୍ୟ, ପ୍ରଶ୍ନକାଳରେ ସାତଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଅଛି, ଯେମିତିକି ମହିଳା ଓ ଶିଶୁ ବିକାଶ ହେଉ, ବିଜ୍ଞାନ ଓ କାରିଗରୀ ହେଉ, କିମ୍ବା ଅନ୍ୟ ଯେଉଁ ସବୁ ବିଭାଗ ଅଛି, ବୟନ, ହସ୍ତତନ୍ତ ଶିଳ୍ପ ଭଳି ଅନେକ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀମାନେ ଉତ୍ତର ରଖିବେ, ଏବଂ ଯେଉଁ ବିଧାୟକମାନେ ଯେଉଁ ପ୍ରଶ୍ନ କରିବେ ସେ ପ୍ରସଙ୍ଗରେ ମନ୍ତ୍ରୀମାନେ ମଧ୍ୟ ଉତ୍ତର ରଖିବେ। ଶୂନ୍ୟକାଳରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଲୋଚନା ହେବାର ଅଛି। ଆପଣ ଜାଣିଛନ୍ତି ବିଜେପି ପକ୍ଷରୁ ଯାହା ସୂଚନା ମିଳୁଛି, ଜଗନ୍ନାଥ ଜମି ବିକ୍ରି ପ୍ରସଙ୍ଗକୁ ଗୃହରେ ଆଜି ବିଜେପି ଉତ୍ଥାପନ କରିପାରେ। ତା ସହିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରିବାରକୁ ଯେଉଁ 2 ଲକ୍ଷ ଟଙ୍କା ଫେରାଇ ଦେବା ପାଇଁ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏସ୍ପି ଯେଉଁ ଚିଠି ଲେଖିଛନ୍ତି, ତାକୁ ନେଇ ମଧ୍ୟ ଗୃହରେ ତୁମ୍ଭିତୋପାନ ହୋଇପାରେ। ଉଭୟ କଂଗ୍ରେସ ଏବଂ ବିଜେପି ଏ ପ୍ରସଙ୍ଗକୁ ଆଣିପାରନ୍ତି। ବିଜେପିର ଯାହା ଆଭିମୁଖ୍ୟ କିଛି ସମୟ ପୂର୍ବରୁ ସୂଚନା ମିଳୁଥିଲା ଯେ ବିଜେପି 2ଟି ପ୍ରସଙ୍ଗକୁ ଆଜି ଶୂନ୍ୟକାଳରେ ଉତ୍ଥାପନ କରିବ। ଗୋଟିଏ ହେଲା ଜଗନ୍ନାଥ ଜମି ସମ୍ପର୍କିତ ପ୍ରସଙ୍ଗ ଏବଂ ଅନ୍ୟଟି ଲକ୍ଷ୍ମଣାନନ୍ଦ ସରସ୍ୱତୀ ପ୍ରସଙ୍ଗ। ଏବଂ ସେହିଭଳି ଦେଖିବେ ମୁଲତବୀ ପ୍ରସ୍ତାବରେ ମଧ୍ୟ ଆଜି କଂଗ୍ରେସ ପକ୍ଷରୁ ଆଗତ କରାଯାଇଥିବା ମୁଲତବୀ ପ୍ରସ୍ତାବରେ ଯାହା ରହିଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି ସରକାର। ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ସହ ଧୂଳିସାତ ହୋଇଛି, ବ୍ୟାପକ ଦୁର୍ନୀତି ଏବଂ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି, ଏବଂ ସେଠି ବ୍ୟାପକ ଦୁର୍ନୀତି ହେଉଛି। ଏଭଳି ଏକ ଶୀର୍ଷକରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଛି, ଏବଂ ସେ ବିଷୟରେ ଆଲୋଚନା ହେବ। ଅପରାହ୍ନ ଅଧିବେଶନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି 2ଟି ବିଭାଗ ଖର୍ଚ୍ଚ ଦେବା ଆଲୋଚନା ରହିଛି, ଯେଉଁଥିରେ ଆପଣ ଦେଖିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ହେଉ, ଏବଂ ଅନ୍ୟପଟେ ରହିଛି ଉଚ୍ଚଶିକ୍ଷା ବିଭାଗ। ଏହି 2ଟି ବିଭାଗର ଖର୍ଚ୍ଚ ଦେବା ଉପରେ ଆଲୋଚନା ହେବ। ବାର୍ଷିକ ଯେଉଁ ରିପୋର୍ଟ ରହିଛି, କେତେ ଟଙ୍କା ଖର୍ଚ୍ଚ କରାଯିବ, କେଉଁ କେଉଁ ପ୍ରସଙ୍ଗରେ ଖର୍ଚ୍ଚ କରାଯିବ, ଏସବୁ ବିଷୟରେ ଆଲୋଚନା ହେବ। ସେହି ସମୟରେ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି ତା'ର ମଧ୍ୟ ଗୁମର ଖୋଲିପାରନ୍ତି ବିରୋଧୀ, ଯେମିତିକି ଗତକାଲି ଜାଣିଥିବେ ଯେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପ୍ରସଙ୍ଗରେ ଆଲୋଚନା ହେଉଥିଲା, ସେହି ସମୟରେ ମୋହନ ମାଝି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, ସୀମା ବିବାଦ ହେଉ, କୋଟିଆ ପ୍ରସଙ୍ଗ ହେଉ, ଏଭଳି ପ୍ରସଙ୍ଗରେ ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ପଡ଼ୋଶୀ ରାଜ୍ୟମାନେ କିଭଳି ଓଡ଼ିଶାରେ କବ୍ଜା କରୁଛନ୍ତି, ଓଡ଼ିଶା ଜାଗା ଉପରେ ଆଡ଼ା ଜମାଉଛନ୍ତି, ସେ ପ୍ରସଙ୍ଗ ଉତ୍ଥାପନ କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ତମାମ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଅବକାରୀ ବିଭାଗରେ କିଭଳି ଭାବରେ ସେଠି ଲୁଟତରା ଚାଲିଛି, ଏବଂ ମଦର ବନ୍ୟା କିଭଳି ରାଜ୍ୟରେ ହେଉଛି, କାହିଁକି ରାଜସ୍ୱ ବୃଦ୍ଧି ପାଇଁ ସରକାର ମଦ ଉପରେ ଭରସା କରୁଛନ୍ତି, ଅନ୍ୟ କ୍ଷେତ୍ର ଉପରକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ଏ ପ୍ରସଙ୍ଗ ମଧ୍ୟ ଆଣିଥିଲେ ବିରୋଧୀମାନେ। ବର୍ତ୍ତମାନ ସମୟରେ ଯଦି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆପଣ ଦେଖିବେ, ସ୍କୁଲ ଓ ଗଣଶିକ୍ଷା ବିଭାଗରେ ସ୍କୁଲଗୁଡ଼ିକ ବନ୍ଦ ହୋଇଯିବାକୁ ନେଇ ମଧ୍ୟ ବିରୋଧୀ ଘେରିପାରନ୍ତି ସରକାରଙ୍କୁ। ସେଭଳି ଉଚ୍ଚଶିକ୍ଷା ବିଭାଗରେ ଯେଉଁ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ଆଣିଛନ୍ତି ସରକାର, ତାକୁ ନେଇ ମଧ୍ୟ କେଉଁ ନା କେଉଁଠି ବିଜେପି ସରକାରଙ୍କୁ ପ୍ରଶ୍ନ କରିପାରେ। ତା ସହିତ କୁଳପତି ଚୟନ, ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ନିବେଦିତା, ଅର୍ଥାତ୍ ଦିବ୍ୟ, ଯେ ବିରୋଧୀ ପୁରାପୁରି ତୟାର ଅଛନ୍ତି ସରକାରଙ୍କୁ ଘେରିବା ପାଇଁ, ଏବଂ ଯାହା ଆଜି ପ୍ରସଙ୍ଗରେ ଆଲୋଚନା ଆପଣ ଯାହା କହୁଥିଲେ ଯେ ଶିଶୁ ବିକାଶ ଓ ମିଶନ ଶକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏବଂ ଏଭଳି ଅନେକ ପ୍ରସଙ୍ଗ ରହିଛି ଯେ ଅନୁସାରେ ଆଜି ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।